ଶ୍ରୀ ପୀତାମ୍ବର ତରାଇ। ମୁଁ ଏ କୁଜଙ୍ଗର ଜଣେ ଅଧିବାସୀ, ଜଣେ ସାମାଜିକ କର୍ମୀ। କୁଜଙ୍ଗ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଯେହେତୁ ପ୍ରଥମ କରି କୁଜଙ୍ଗ ଟିଭି ଆମେ ତାକୁ ପ୍ରସାରିତ କରୁଛୁ ଏବଂ ସେ ବିଷୟରେ ଆପଣଙ୍କର କ'ଣ ମତ? ଏ ଏକ ନିଶ୍ଚିତ ଭାବରେ ସୁନ୍ଦର ପଦକ୍ଷେପ। ଖାଲି ସୁନ୍ଦର ତ କହିଲେ ହେବ ନାହିଁ, ଏହା ନିଶ୍ଚିତ ଭାବରେ ଐତିହାସିକ ପଦକ୍ଷେପ। ମୋର ମନେ ପଡ଼ୁଛି, 2020 ମସିହା ଜାନୁଆରୀ ମାସରେ କୁଜଙ୍ଗ କଳାକାର ସଂଘର ଏକ ବାର୍ଷିକ ଉତ୍ସବରେ ସେଦିନ ଆମର ପୂର୍ବତନ ସାଂସଦ ଡକ୍ଟର ସାମଲ, ପ୍ରବୀଣ ସାମଲ, ବିଶିଷ୍ଟ ଫିଲ୍ମ ବା ସିନେମା ଅଭିନେତା ପୃଥ୍ୱୀରାଜ ଶତପଥୀ, କୁଜଙ୍ଗ କଳାକାର ସଂଘର ସଭାପତି ଜିତେନ୍ଦ୍ର ରାଉତ ଏବଂ ଓଡ଼ିଶାର ବିଶିଷ୍ଟ କଳାକାର, ଯେଉଁମାନେ ଅତି ଜନପ୍ରିୟତାର ଶୀର୍ଷରେ ଅଛନ୍ତି, ଶରଣବିନ୍ଦ ଓଝା, ଶ୍ରୀଚରଣ, ମୁଁ ମଧ୍ୟ ଥିଲି ସେଦିନ ସଭା ଏବଂ ଆହୁରି ଅନେକ କଳାକାର ସେଦିନ ସଭାରେ ଉପସ୍ଥିତ ଥିଲେ। ଏବଂ ସେଇଦିନ ଗୋଟେ ସମସ୍ତଙ୍କ ମନରେ ଆସିଥିଲା ଯେ ଏଇ ଯେଉଁ କୁଜଙ୍ଗର ଇତିହାସ ବା କୁଜଙ୍ଗର ଯେଉଁ ଐତିହ୍ୟ, କୁଜଙ୍ଗର ସଂସ୍କୃତି, କୁଜଙ୍ଗର କଳା, କୁଜଙ୍ଗର ନୌବାଣିଜ୍ୟ, କୁଜଙ୍ଗର ସାହିତ୍ୟ ସମଗ୍ର ରାଜ୍ୟରେ ତାର ଯେଉଁ ସ୍ଥାନ ଉଚ୍ଚରେ ଅଛି, ସେ ଉଚ୍ଚକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ଓଡ଼ିଆମାନେ ଯେଉଁଠି ରହୁଛନ୍ତି, ସମଗ୍ର ଭାରତ ବର୍ଷ ବାହାରେ ଯେଉଁ ଓଡ଼ିଆମାନେ ପାଖରେ ରହୁଛନ୍ତି, କୁଜଙ୍ଗର ଯେଉଁ କଥା ଗୁଡ଼ିକ କହିଗଲି, ଯେଉଁ ଐତିହ୍ୟ କଥା କହିଲି, ଯେଉଁ ସଂସ୍କୃତି ସାହିତ୍ୟ କଥା କହିଲି ଏବଂ ଆମର ଏହା ପଛରେ ଯେଉଁ 400 ବର୍ଷର ଯେଉଁ ଇତିହାସ ଅଛି, କୁଜଙ୍ଗ ଯେଉଁ 400 ବର୍ଷର ଇତିହାସ ଅଛି, ଆମର ବିଶର ମହାନ୍ତିଙ୍କ ଇତିହାସ ଅଛି, ଆମର ଶାରଳା ଦାସଙ୍କର ଇତିହାସ ଅଛି, ଆମର କୁଜଙ୍ଗ ରାଜବାଟୀର ଇତିହାସ ଅଛି, କୁଜଙ୍ଗ ଷଣ୍ଢବଶୀୟମାନଙ୍କର ସ୍ୱାଧୀନତା ସଂଗ୍ରାମର ଯେଉଁ ଇତିହାସ ଅଛି, ଏ ସମସ୍ତଙ୍କୁ ଓଡ଼ିଆ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ନିକଟତର କରିବା ପାଇଁ ଏକ କୁଜଙ୍ଗ ଟିଭିର ଏକ ଚ୍ୟାନେଲର ଆବଶ୍ୟକତା ଥିଲା। ଏବଂ ସେଦିନ ମୁଁ ଯେଉଁ କଳାକାରଙ୍କ ନାମ କହି ଆସିଲି, ସେଦିନ ମଞ୍ଚରେ ସଂକଳ୍ପ ନିଆ ହେଇଥିଲା। ସ୍ୱପ୍ନ ଦେଖିବା ପାଇଁ ଏକ ପର୍ଯ୍ୟାୟକ୍ରମେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ କୁଜଙ୍ଗ ଟିଭି ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖକୁ ଅଣାଯିବ। ଆଜି ଖୁସିର ଖବର, ଅତି ଖୁସିର ଖବର, ଏକ ସୁଖଦ ଅନୁଭବ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବାହୁଡ଼ା ଉତ୍ସବ, ଏହି ଉତ୍ସବରେ ଆଜି କୁଜଙ୍ଗ ଟିଭି ପଦାର୍ପଣ କରୁଛି। ଓଡ଼ିଆ ଜାତି ପାଖରେ ତାର ପରିଚୟ ସୃଷ୍ଟି କରୁଛି। ଓଡ଼ିଆ ଜାତିର ସ୍ୱାଭିମାନକୁ, ସମ୍ମାନକୁ, ତାର ଇତିହାସକୁ, ଅତୀତକୁ ଆହୁରି କ୍ରିୟାଶୀଳ କରିବ, ଆହୁରି ବୁଦ୍ଧିମନ୍ତ କରିବ, ଆହୁରି ଦୃଢ଼ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବ, ଏ ଆଶା ଆକାଂକ୍ଷା ମୋ ମନ ଭିତରେ ନିଶ୍ଚୟ ରହିଛି। ମୁଁ ଏଥିପାଇଁ ଏହି କୁଜଙ୍ଗ ଟିଭିର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ। ଧନ୍ୟବାଦ।